हेलो। हाँ जय जगन्नाथ। आप ମୁଁ ଦେଖାଇବା ଏମିତି ବର୍ଷାରେ ପୁରା ଆମ କ୍ୟାମ୍ପରେ କିନ୍ତୁ ପାଣି ଦେଖନ୍ତୁ ପୁରା ଫୁଲ୍ ପାଣି, ଆମ କ୍ୟାମ୍ପ ସାରା ପାଣି, ଟୋଟାଲି କ୍ୟାମ୍ପ ସାରା ପାଣି। ସକାଳେ ଆମ ଡ୍ୟୁଟି ବାହାରୁଥିଲୁ, ଡ୍ୟୁଟି ବାହାରିବା ସମୟରେ ଆମର ମେସେଜ୍ ଆସିଗଲା ସବୁ ଗାଡ଼ି ବନ୍ଦ, ରାସ୍ତାରେ ଗାଡ଼ି ଯାଇପାରିବନି, ଫୁଲ୍ ପାଣି। ରାସ୍ତାରେ କେତେ କେତେ ପାଣି ଦେଖନ୍ତୁ, କ୍ୟାମ୍ପ ସାରା ପାଣି। ଆମର ଆଜି ଗାଡ଼ି ବନ୍ଦ ହେଇଗଲା, ଆମେ ଆଜି ଡ୍ୟୁଟି ଯାଇପାରିଲୁନି, କ୍ୟାମ୍ପ ସାରା ପାଣି, କ୍ୟାମ୍ପ ସାରା ପାଣି, ଟୋଟାଲ କ୍ୟାମ୍ପ ସାରା ପାଣି। ପାଣିରେ ଆମେ ପଶି ପଶିକା ଚାଲୁଛୁ, କେତେ କେତେ ପାଣିରେ, ଫୁଲ୍ ପାଣିରେ ପଶି ପଶିକା ଚାଲୁଛୁ, ଗାଡ଼ି ଗୁଡ଼ା କେମିତି ଚାଲୁଛି ଦେଖନ୍ତୁ, ପୁରା ଖାଲରେ କେଉଁଠି ଗୋଳ ଗଳି ପଡ଼ିବ। ଏଇ 4 ଜଣ ବୁଡ଼ିକି ମରିଗଲେ। ତାହେଲେ କ୍ୟାମ୍ପ ବୁଡ଼ିକି କ୍ୟାମ୍ପ ଭିତରେ ରୁମ୍ ଭିତରେ ପାଣି ପଶିଲାଣି। ଏଠି ଆମର ଗୋଟେ ବାପୁଜି ଠିଆ ହେଇଛି, ଗୋଟେ ଟୋଟାଲ ପାଣି। ଗାଡ଼ି ଆସୁଛି, ଚକା ଫକା ପଡ଼ିକି ନମ୍ବର ପ୍ଲେଟ୍ ବି ଦେଖାଯାଉନି, କେତେ କେତେ ପାଣିରେ ଗାଡ଼ି ଯାଉଛି। ମୋବାଇଲ କେତେ ଲହଡ଼ା ହେଉଛି ଦେଖ, ଗାଡ଼ି ଗଲେ କେତେ ଲହଡ଼ା ହେଉଛି, ଗାଡ଼ି ଲହଡ଼ି ଭାଙ୍ଗିକି ଯାଉଛି। ଗାଡ଼ି ପୁରା ଲହଡ଼ି ଭାଙ୍ଗି ଯାଉଛି। ଫଟୋ ଫଟୋ ଦେଖନ୍ତୁ, କେମିତି ଦେଖନ୍ତୁ କେତେ କେତେ ପାଣିରେ ଆମେ ବସି ଚାଲିଲେ, ପାଣି ପ୍ରବଳରୁ ପ୍ରବଳ ଲହଡ଼ି ମାରୁଛି, ଯେମିତି ଆମ ସମୁଦ୍ର କୂଳରେ ପ୍ରବଳ। ପଛରେ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଆମର କେମିତି ଚାଲୁଛି ପାଣି ଦେଖି। ଦୁବାଇର ପାଣିରେ ପଶି କେମିତି ଚାଲୁଛି ଦେଖନ୍ତୁ, ଗାଡ଼ି ଗୁଡ଼ା କେମିତି ଯାଉଛନ୍ତି, ଗାଡ଼ି ଗୁଡ଼ା କେମିତି ଖସୁଛନ୍ତି ଦେଖନ୍ତୁ, ପୁରା ପଛରେ ପୁରା ପାଣି ଲହଡ଼ି ଚାଲିଛି ଦୁବାଇରେ। ଏ ଦେଖନ୍ତୁ କେତେ କେତେ ପାଣିରେ ଆମେ ପଶି ଚାଲୁଛୁ ଦେଖ। ଏଠି ଗାଡ଼ି ଗୁଡ଼ା ବୁଡ଼ୁଛି, ସେଠି ଗୋଟେ ଗାଡ଼ି ହେଇ ପଶିକି ରହିଛି। ये गाड़ी खराब हो गया देखो, ऐसा ही कथार देखो केते लोक केମିତି कौन आसुଛନ୍ତି कथार देखो।
आम कैंप भितर के गेट रे के पानी देखते कैंप ऊपर के लोक केते केते पानी रे पसिकी लोक देख आम कैंप ऊपर के आगे केते लोक ठिया देखते केते केते पानी देख पानी रे गाड़ी छोट गाड़ी बुड़ी के बस गोटे आस देख केते केते पानी आबुधाबी पानी घेर 3 दिन वर्षा है 4 दिन वर्षा है केते केते पानी देख माइला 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 आराम से तीन हड्डी मारता है देखो पानी केते केते पानी देख केमती गाड़ी लोक जाऊँ पूरा पानी रास्ता दिया डैम दुबई की पानी बर्षा पानी गाड़ी चलती पानी एयरपोर्ट में पानी पानी चलती देखो पानी बहुत केते केते पानी लगे कैंप देखते कमी बहुत सारा पानी के गुड़ी है आम भी बहुत ये आम कैंप पता देखा ये कैंप कैंप सीढ़ी पर के लोग कैंप भितर भी पानी कैंप भितर के पानी लगे पानी पानी पहुँच रास्ता केते पानी